नमस्कार अर्गस अपडेट को स्वागत करछु मिचिनमय प्रथमे हेडलाइंस राज्य रे आज 6215 पॉजिटिव चिन्हट क्वारंटाइन रु 3604 लोकल केस 2611 खोर्धारु सर्वाधिक 950 पॉजिटिव सुंदरगढ़ 684 कलाहांडी 682 मुंबई कोविड केयर सेंटर रे अग्निकांड आईसीयू रे निया लागी 13 रोगी जीवंत दग्ध पालघर विजय वल्लभ हॉस्पिटल रो आसला दुखद खबर अन्य गुरुतर रोगी को पाखरे नथिबा अन्यत्र हॉस्पिटल को स्थानांतर कोरोना स्थिति के नहीं आज प्रधानमंत्री उच्चस्तरीय बैठक अधिक प्रभावित राज्य मुख्यमंत्री ऑक्सीजन निर्माता सह करिबे आलोचना अपराह 5टा वर्चुअल माध्यम रे पश्चिम बंगर लोकों करिबे संबोधित कोविड कटकणा नहीं मुख्य शासन सचिवों बड़ घोषणा वेस्ट बेंगल फेरिले 14 दिन बाध्यतामूलक क्वारंटीन पश्चिमबंग को लगी सब रास्तार हो कड़ा चेकिंग 2टी डोज वैक्सीन नहीं घर को जवाक अनुमति अनुगुल कोविड कटकणा कड़ाकड़ी कला जिला प्रशासन समस्त सहरांचल को सोमवार जाए सटडाउन घोषणा जारी रहा अत्यावश्यक सेवा नव मिश्र कलोनी को कंटेनमेंट जोन घोषणा ब्रह्मपुर में पुणि फेरला बाउंस बैरिकेड महानगर निगम अंचल पर हाट दोकान सामने अवरोध सामाजिक दूरता रखी ग्राहक किणवे सामग्री मास्क चेकिंग बेले चोरा बाइक जबत 5टी बाइक जबत कला टांगी पुलिस अभियुक्त को अटक रखा सह तदंत जारी शेषे भद्रक वासुदेवपुर मिलिगिरी गांव में चढ़ाऊ बेआईन आधार कार्ड प्रस्तुत बेले धरला पुलिस जन को गिरफ्त करने प्रिंटर और मेसीनारी जबत एथर संपूर्ण खबर राज्य में आज 6215 कोरोना पॉजिटिव चिन्हट होती चिन्हट संक्रमितों मध्य क्वारंटीन 3604 लोकल केस रही 2611 खोर्धा जिलूर सर्वाधिक 950 पॉजिटिव सुंदरगढ़ 684 कलाहांडी 682 नुआपड़ा 446 कटक 383 पुरी 306 बरगढ़ 268 झारसुगुड़ा 261 संबलपुर 263 नवरंगपुर 257 बलांगीर 211 अनुगुल 173 संक्रमित चिन्हट होती राज्य में मोट संक्रमितों संख्या 394694 पहुंची एक्टिव केस 39117 रही अनुगुल डेली मार्केट परिसर में प्रबल भिड़ पर जिलार समस्त सहरांचल को सोमवार पर्यंत सटडाउन घोषणा कले जिला प्रशासन जिलार समस्त सहरांचल में सटडाउन को कड़ाकड़ी भाव कार्यकारी करने को प्रशासन पक्ष उद्यम करा तबे सटडाउन रे सरकारी कार्यालय बैंक सेवा जारी रहा अन्य पक्ष तालचेर में सटडाउन को कड़ाकड़ी भाव पालन कर नवमिश्र कलोनी को कंटेनमेंट जोन कर तबे संपर्क रे अधिक सूचना पाई हम सहित फोन लाइन रे जुड़ी होती अनुगुल प्रतिनिधि तपन दास तपन वर्तमान अनुगुल रो स्थिति कौन रही कोरोना स्थिति एवं के अंचल को कंटेनमेंट जोन भाव घोषणा करा जाय छी देखो तो कोरोना स्थिति आदो भलो नहीं बोली कहले अतिक्त होबो नहीं कहिना क्रमान्वय रे जो संक्रमितों संख्या क्रमान्वय रे वृद्धि पाउची जाकु नै कि अंचलवासी प्रशासन मध्य चिंता प्रकट करिछि एवं याकु आखे रे रखी सटडाउन घोषणा कर गत काली विलंबित राति घोषणा कर आधार कर जिलार रही विभिन्न सहरांचल सटडाउन को कड़ाकड़ी भाव पालन कर मुख्यतः अनुगुल एवं तालचेर रे यार प्रभाव देखा मिली तालचेर जो नवकृष्ण जो कलोनी रही व्यापक मात्र संक्रमितों संख्या वृद्धि पाठार कंटेनमेंट सहित सटडाउन सामान रूपे घोषणा करा जाई छे एवं आपको कार्यकारी करा जाई छे तो मोटामोटी भाव कह गले छड़ा जो जो किसी पंचायत गुड़िक रही पंचायत सटडाउन गुड़िक लागू रखा नहीं कि जिला प्रशासन पक्ष देखा अनुगुल सहर पाखापाखी तुरंग सुसुड़ा खलारी जरासिंगा और कुमंड पंचायत आदि यही कटका को व्यापक कर तेरे कटका सत्वे आज सका जहां देखुलू डेली मार्केट अंचल व्यापक मात्र कटक को उल्लंघन करनेक व्यवसायी हूं ग्राहक हूं प्रबल मात्र भिड़ जमा देखा मिली तेरे यही जो सटडाउन आज घोषणा करने पक्ष
ସହରର ବିଭିନ୍ନ ସ୍ଥାନରେ ବନ୍ଦ ରହିଛି, ତେବେ ଯୋଉ ଅତ୍ୟାବଶ୍ୟକ ସେବା ଗୁଡିକ ରହିଛି, କ୍ଲିନିକ ହଉ, ନର୍ସିଂହୋମ ହଉ, ବା ଔଷଧ ଦୋକାନ ହଉ, ବା ପୋଲିସ ଅଗ୍ନିସେବା, ଏଗୁଡ଼ିକୁ ତ୍ୱରାନ୍ୱିତ କରାଯିବ। ଏବଂ ଏହା ଛଡ଼ା ଯୋଉ ସରକାରୀ କାର୍ଯ୍ୟାଳୟ ରହିଛି ଏବଂ ବ୍ୟାଙ୍କ ସେବା, ଏଇ ଦୁଇଟିକୁ ଖୋଲା ରଖାଯିବା ନେଇକି ଜିଲ୍ଲା ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ତେବେ ତପନ, ଯେଉଁଭଳି ଭାବରେ ଯଦି ସମସ୍ତ ସହରାଞ୍ଚଳକୁ ବର୍ତ୍ତମାନ ସୋମବାର ପର୍ଯ୍ୟନ୍ତ ସଟ୍ଡାଉନ୍ ଘୋଷଣା କରାଯାଇଛି, ତାହେଲେ ଯୋଉ ରହିଛନ୍ତି ସହରାଞ୍ଚଳବାସୀ କିମ୍ବା ପାଖଆଖ ଅଞ୍ଚଳର ଲୋକେ କିଭଳି ଏହାକୁ ସମର୍ଥନ କରୁଛନ୍ତି ଏବଂ କିଭଳି ଏ ନିୟମକୁ କଡ଼ାକଡ଼ି ଭାବରେ ପାଳନ କରୁଛନ୍ତି, ଆଉ ପ୍ରଶାସନ ଏତେ ଯେଉଁମାନେ ଅମାନିଆ ରହିଛନ୍ତି ସେମାନଙ୍କୁ ସାବାଡ଼ କରିବା ପାଇଁ କିଭଳି ପ୍ରସ୍ତୁତ ରହିଛି? ଦେଖନ୍ତୁ, ପ୍ରଶାସନ ପକ୍ଷରୁ ଏହାକୁ ତ ତ୍ୱରିତ ପଦକ୍ଷେପ ନିଆଯାଇଛି ଏବଂ ଯୋଉ ଅଞ୍ଚଳରେ ଆପଣ ଯୋଉ କହୁଛନ୍ତି ଅମାନିଆଙ୍କୁ କିଭଳି ଭାବେ କାବୁ କରାଯିବ, ସେଥିପାଇଁ ନିଶ୍ଚିତ ଭାବେ କଟକଣାକୁ ଅଧିକରୁ ଅଧିକ ତ୍ୱରାନ୍ୱିତ କରାଯାଇଛି ଏବଂ ଯୋଉମାନେ କଟକଣା ମାନୁନାହାନ୍ତି ସେମାନଙ୍କର ବ୍ୟବସାୟୀ କ୍ଷେତ୍ର ଯୋଉମାନେ ମାନୁନାହାନ୍ତି ବିଶେଷ ଭାବେ ସେମାନଙ୍କର ଦୋକାନ ଗୁଡିକୁ ସିଲ୍ ମଧ୍ୟ କରାଯାଉଛି ଏବଂ ଅନେକ ସ୍ଥାନରେ ଜିଲ୍ଲାର ବିଭିନ୍ନ ସ୍ଥାନରେ ପୋଲିସ ପାଟ୍ରୋଲିଂ ଚାଲିଛି ଏବଂ ବିଭିନ୍ନ ସ୍ଥାନରେ ଚେକ୍ପୋଷ୍ଟ କରାଯାଇଛି ଏବଂ ସେଇ ଚେକ୍ପୋଷ୍ଟରେ ପୋଲିସ ପକ୍ଷରୁ କଡ଼ାକଡ଼ି ମାସ୍କ ଏବଂ ହେଲମେଟ ମଧ୍ୟ ଯାଞ୍ଚ କରାଯାଉଛି ଏବଂ ପ୍ରଚୁର ମାତ୍ରାରେ ଜରିମାନା ମଧ୍ୟ ଆଦାୟ କରାଯାଉଛି। ଏବଂ ସମର୍ଥନ କଥା ଆପଣ ଯୋଉ କହୁଛନ୍ତି, ନିଶ୍ଚିତ ପକ୍ଷେ ଜିଲ୍ଲାବାସୀଙ୍କର ସମର୍ଥନ ରହିଛି ଏବଂ ଏଭଳି ଏକ ମହାମାରୀ ସମୟରେ ସମର୍ଥନ ରହିବା ମଧ୍ୟ ସ୍ୱାଭାବିକ କଥା। ଯଦିଓ କିଛି ଅମାନିଆଙ୍କ ଏଇ କ୍ଷେତ୍ରରେ ଟିକେ ବିଚ୍ୟୁତି ଘଟୁଛି, କିନ୍ତୁ ଓଭରଅଲ୍ ଯଦି ଆମେ ଦେଖିବା ଏଇ ଯୋଉ ସଂକ୍ରମଣ ସମୟ ରହିଛି ବା ମହାମାରୀ ସମୟ ରହିଛି, ଏହାକୁ ବ୍ୟାପକ ଜନସଚେତନତା ମାଧ୍ୟମରେ ଏବଂ ଲୋକଙ୍କର ସମର୍ଥନ ଦ୍ୱାରା ହିଁ ସାକାର ରୂପ ଦିଆଯାଇ ପାରିବ ଏବଂ କରୋନା ହାରିବ ଏବଂ ନିଶ୍ଚିତ ଭାବେ ଭାରତ ଜିତିବ। ବହୁତ ବହୁତ ଧନ୍ୟବାଦ ତପନ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଆପଣ ଶୁଣୁଥିଲେ ଅନୁଗୁଳର ଆମ ପ୍ରତିନିଧି ତପନ ଦାସ, ଆମ ସହିତ ଯୋଡ଼ି ହୋଇଥିଲେ। ଏବଂ ଅନୁଗୁଳରେ ବର୍ତ୍ତମାନ ସୋମବାର ପର୍ଯ୍ୟନ୍ତ ସଟ୍ଡାଉନ୍ ଘୋଷଣା କରାଯାଇଛି ସମସ୍ତ ସହରାଞ୍ଚଳକୁ, ଯାହାକୁ ନେଇ ଆମକୁ ଅଧିକ ଅପଡେଟ୍ ଦେଉଥିଲେ। କୋଭିଡ୍ ହସ୍ପିଟାଲରେ ଅଗ୍ନିକାଣ୍ଡ ଘଟି 13 ଜଣଙ୍କର ମୃତ୍ୟୁ ଘଟିଛି। ମହାରାଷ୍ଟ୍ରର ପାଲଘର ଜିଲ୍ଲାର ବିରାର ୱେଷ୍ଟ ସ୍ଥିତ ବିଜୟ ବଲ୍ଲଭ କୋଭିଡ୍ କେୟାର ହସ୍ପିଟାଲରେ ଏହି ଦୁର୍ଘଟଣା ଘଟିଛି। ଭୋର 3:15ରେ ଆଇସିୟୁ ୟୁନିଟ୍ରେ ପ୍ରଥମେ ନିଆଁ ଲାଗିଥିଲା, ଆଉ ଘଟଣାସ୍ଥଳରେ ଅଗ୍ନି ନିର୍ବାପକ ଟିମ୍ ଆସି ନିଆଁ ଲିଭାଇଥିଲା। ସକାଳ 5:30 ବେଳକୁ ଏହି ନିଆଁ ଲିଭିଥିଲା। ମୋଟ 17 ଜଣ ଆଇସିୟୁରେ ଥିଲେ। ଏଯାବତ 13 ଜଣଙ୍କର ମୃତ୍ୟୁ ହୋଇଛି, ହେଲେ ବାକି 5 ଜଣଙ୍କୁ ଅନ୍ୟ ଏକ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଆଜି କରୋନା ସ୍ଥିତି ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 3ଟି ଗୁରୁତ୍ୱପୂର୍ଣ୍ଣ ବୈଠକ କରିବେ। ମୋଦି କୋଭିଡ୍ ସମୀକ୍ଷା ଆରମ୍ଭ କରିବେ। 10ଟାରେ ଅଧିକ ସଂକ୍ରମିତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ କରିବେ ଆଲୋଚନା। ଦିନ 12:30ରେ ଅକ୍ସିଜେନ୍ ସମ୍ବନ୍ଧୀୟ ସମୀକ୍ଷା ବୈଠକ କରିବାର କାର୍ଯ୍ୟକ୍ରମ ରହିଛି। ଦେଶରେ ବର୍ତ୍ତମାନ ଅନେକ ଜାଗାରେ ଅକ୍ସିଜେନ୍ର ଆବଶ୍ୟକ ବୃଦ୍ଧି ପାଇଛି। ଏହାସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅପରାହ୍ନ 5:00ରେ ଭର୍ଚୁଆଲ୍ ମାଧ୍ୟମରେ ପଶ୍ଚିମବଙ୍ଗର ଲୋକଙ୍କୁ ସମ୍ବୋଧିତ କରିବେ। 4ଟି ଜିଲ୍ଲାର 56ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ 4ଟି ର୍ୟାଲିରେ ସମ୍ବୋଧିତ କରିବାର କାର୍ଯ୍ୟକ୍ରମ ରହିଥିଲା, କିନ୍ତୁ ଦେଶର କରୋନାର ସ୍ଥିତିକୁ ନଜରରେ ରଖି ପ୍ରଧାନମନ୍ତ୍ରୀ ନିଜର ଗସ୍ତ ବାତିଲ କରିଛନ୍ତି। ପଶ୍ଚିମବଙ୍ଗରେ କରୋନାର ଟ୍ରିପଲ୍ ମ୍ୟୁଟାଣ୍ଟ ଚିହ୍ନଟ ହେବା ପରେ ଓଡ଼ିଶା ସରକାର ନୂଆ କଟକଣା ଜାରି କରିଛନ୍ତି। ପଶ୍ଚିମବଙ୍ଗରୁ ଆସୁଥିବା ସମସ୍ତ ବାଧ୍ୟତାମୂଳକ ଭାବେ 14 ଦିନିଆ କ୍ୱାରେଣ୍ଟିନ୍ରେ ରହିବେ। ସେହିପରି ପଶ୍ଚିମବଙ୍ଗ ସୀମାକୁ ଲାଗିଥିବା ସମସ୍ତ ରାସ୍ତାରେ କଡ଼ାକଡ଼ି ହେବ ଚେକିଂ, ଏନେଇ ଘୋଷଣା କରିଛନ୍ତି ମୁଖ୍ୟ ଶାସନ ସଚିବ। ସେହିପରି ପଶ୍ଚିମବଙ୍ଗରୁ ଫେରୁଥିବା ବ୍ୟକ୍ତି ଚାହିଁଲେ ପେଡ୍ କ୍ୱାରେଣ୍ଟିନ୍ରେ ରହିପାରିବେ। ବିମାନରେ ଆସିଲେ ବି କ୍ୱାରେଣ୍ଟିନ୍ରେ ରହିବେ, ତେବେ ହୋମ୍ କ୍ୱାରେଣ୍ଟିନ୍ରେ ଯାଇପାରିବେନି କୌଣସି ବ୍ୟକ୍ତି। 2ଟି ଡୋଜ୍ ଭ୍ୟାକ୍ସିନ୍ ନେଇଥିଲେ ଘରକୁ ଯାଇପାରିବେ। ପଶ୍ଚିମବଙ୍ଗରେ ଭୟଙ୍କର ହେଉଛି କରୋନା ଭାଇରସ୍, ସେଠାରେ ଅଧିକ ଭୟଙ୍କର ଟ୍ରିପଲ୍ ମ୍ୟୁଟାଣ୍ଟ ଭ୍ୟାରିଆଣ୍ଟ। ରାଜ୍ୟକୁ ଟ୍ରିପଲ୍ ମ୍ୟୁଟାଣ୍ଟ ଭ୍ୟାରିଆଣ୍ଟରୁ ରୋକିବା ପାଇଁ ଏହି ନିଷ୍ପତ୍ତି ନିଆଯାଇଥିବା ମୁଖ୍ୟ ଶାସନ ସଚିବ କହିଛନ୍ତି। ଗତ କିଛି ଦିନ ଧରି କୋଭିଡ୍ ପଜିଟିଭ୍ ସଂଖ୍ୟା ଆମ ରାଜ୍ୟରେ ବହୁତ ଦ୍ରୁତଗତିରେ ବଢ଼ି ଚାଲିଛି, ଆପଣ ଜାଣିଛନ୍ତି। ଏବଂ ମୋଷ୍ଟଲି ଛତିଶଗଡ଼ ବର୍ଡ଼ରରେ ଯେଉଁ ଡିଷ୍ଟ୍ରିକ୍ଟ ସବୁ ଅଛି, ସେଇ ଡିଷ୍ଟ୍ରିକ୍ଟରେ ପ୍ରଥମେ ବହୁତ ଅଧିକା କେସ୍ ହେଉଥିଲା, ବର୍ତ୍ତମାନ ମଧ୍ୟ ବଢ଼ୁଛି। କିନ୍ତୁ ବର୍ତ୍ତମାନ ଯେଉଁ ମେଜର୍ ଥ୍ରେଟ୍ ଅଛି ଆମେ ଯାହା ଦେଖୁଛୁ, ୱେଷ୍ଟ ବେଙ୍ଗଲରେ ଯେଉଁ ଜେନେରାଲ ଇଲେକ୍ସନ୍ ଚାଲିଛି, ୱେଷ୍ଟବେଙ୍ଗଲରେ ବହୁତ ଅଧିକା ସଂଖ୍ୟାରେ ବର୍ତ୍ତମାନ କୋଭିଡ୍ ପଜିଟିଭ୍ କେସ୍ ଡିଟେକ୍ସନ୍ ହେଉଛି। ମୋର ଦେନ୍ 10,000 କେସେସ୍ ତାଙ୍କର ପ୍ରତିଦିନ ହେଉଛି। ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଗୋଟେ ନୂଆ ଷ୍ଟ୍ରେନ୍, ଯେଉଁଟା ଟ୍ରିପଲ୍ ମ୍ୟୁଟାଣ୍ଟ ଭ୍ୟାରିଆଣ୍ଟ କହୁଛନ୍ତି କୋଭିଡ୍ର,
जोटा कि बहुत भयंकर भाइरस सेटा वेस्ट बेंगल डिटेक्ट होती से राज्य सरकार आज निष्पत्ति नहीं वेस्ट बेंगल रो जेकोसी लोक ओडिशा को आसवे से मानक 14 दिन क्वारंटाइन रखा बालेश्वर एवं मयूरभंज जिलापाल एसपी मान को इंस्ट्रक्शन दिखाई वेस्ट बेंगल जत्ते बॉर्डर रास्ता सब अच्छी सब रास्त से चेकपोस्ट करेंगे एवं कंप्लीटली 100% चेकिंग करा जीवो जो माने पश्चिम बंग रु आस चेकिंग करा जीवो एवं जो मान पाखे 48 आवर्स भितर आरटीपीसीआर नेगेटिव रिपोर्ट बा दुटा डोज वैक्सीन नहीं थार रिपोर्ट नथिबो समस्त को आम आम जो क्लस्टर टीएमसी जो अच्छी क्लस्टर टीएमसी रे 14 दिन रखा जीवो सरकार तरफ रु बॉर्डर एरिया रे कलेक्टर माने अकोमोडेशन अरेंज कर 14 दिन रखा जीवो एवं से मानको खाइबा को दिया जीवो एवं जो माने चाहिबे से माने पेड क्वारंटाइन रे मध्ये से माने रह पारिबे जे से माने चाहिबे से मानको पई लॉजिंग हाउस एवं होटल आम नियरेस्ट टाउन मानक अरेंज करिवो एवं सेठी से माने पेमेंट करके से माने रह पारिबे किंतु 14 दिन रखा जीवो ता छड़ा वेस्ट बेंगल रो जो फ्लाइट सब आस भुवनेश्वर को एवं झारसुगुड़ा को से फ्लाइट रे मध्ये जो माने आसीबे समस्त को 14 दिन क्वारंटाइन रे इंस्टीट्यूशन क्वारंटाइन बा गवर्नमेंट रो क्वारंटाइन सेंटर बा पेमेंट बेसिस रे जो क्वारंटाइन सेंटर सब कराई छि होटल्स बा लॉजिंग रे सेठी मध्ये से माने को रखा जीवो से माने होम क्वारंटाइन को जाई परिबे नि बा घर को से माने जाई परिबे नि केवल जो मानकर नेगेटिव रिपोर्ट थिबो 48 आवर्स तबे संपर्कित अधिक सूचना पाई सदासलक जलेश्वर रो आम प्रतिनिधि आम सहित जोड़ी होती गोपबंधु गोपबंधु वर्तमान जेहेतु जलेश्वर अंचल होची पश्चिमबंग और ओडिशार बॉर्डर वर्तमान सेठारे जांच प्रक्रिया किभली चलछि देखंतु चिन्मय जो भले एबे आमे जानिछंती प्रथम जेतले प्रथम लहर थिला कोविड रे ओडिसा पय चिंतार कारण गोटे समय पय थिला पश्चिमबंग एवं अन्य पटे जदि आमे कहिबा द्वितीय लहर रे मध्ये वर्तमान पश्चिमबंग ओडिसा को चिंतार कारण पालछि जोथि पय कि ओडिसा रे जो रहिछि बालेश्वर जिल्लार भोगराई एवं जलेश्वर रे प्राय 82 टी गाँ रे संपूर्ण जते गोळा बाट रहिछि समस्तंकु समस्त रास्ता को प्रशासन पक्षरु सील करा जायछि एवं मुख्य रास्ता जो रहिछि तालसारी एवं जलेश्वर लखनना टोलगेट जो जई जातीय राजपथ एवं राज्य राजपथ जाइए से मूठे कड़ा चेकिंग करश्यम सहजन को देखापी कह जो रही जलेश्वर जलेश्वर रही लखनना तनखी तनखी फाटक रही प्रत्येक गाड़ी जो मैंने रोचा जात्री नहीं आसुच्च बोलेरो बहुत कथा भी रोची मेडिकल केस आसे से एमरजेन्सी को रखी से डॉक्यूमेंट दर्शा जदि हम से जदि से डॉक्यूमेंट देखा से आरटीपीसीआर जो रही आरटीपीसीआर टेस्ट देखा जाए आरटीपीसीआर टेस्ट पर ही छड़ा जाए जो मैंने देखिपार ना से पुणी पश्चिमबंग को फेरा जा मो सहज देखुं लंबा लंबा लाइन गाड़ी मान लंबा लाइन रही लंबा लाइन घटनास्थल में जलेश्वर बीडीओ जलेश्वर तहसीलदार एडीएम एवं जिलापाल आसी स्थानीय स्थिति अनुधान कर सीमा को संपूर्ण भाव कड़ाकड़ी चेकिंग कर एवं जो जो कहीपर जो दृश्य लोक मैंने किसी लोक असंतोष प्रकाश करेंगे कलिकतार आलिकतार ओडिशा कौन से मेडिकल रिजन आसान छड़ा जाऊना कहीं राज्य सरकार पक्षर कड़ाकड़ी कर जो ओडिशा पश्चिम बंगुर जो मैंने ओडिशा को फेरुंच से कड़ाकड़ी कर चिन्मय निश्चित भाव में गोपबंधु किंतु वर्तमान प्रतिक्रिया ने जदि कौन लोक आसुच्च सब गुरुत्वपूर्ण कथा हो जे गत काली ठू जो भली भाव में राज्य सरकार घोषणा कले जे पश्चिम बंगरे जो वर्तमान नुआ म्यूटांट बा ट्रिपल म्यूटांट चिन्हट होईछि वर्तमान सी हूँ सबुठ समस्त चिंतार कारण जेहेतु पश्चिम बंगरु कहीं आसुच्चे हुए तो ओडिशा संक्रमण व्यापी एवं ये ट्रिपल म्यूटांट भाइरस आसीपे जो कि सरकार एभली निष्पत्ति ने गुरुत्वपूर्ण कथ हो आम पूर्वर जो चित्र देखुल मयूरभंज ओडिशा बॉर्डर भितर जो चित्र ओडिशा मयूरभंज अंचल पश्चिमबंग को जो बॉर्डर थी सेठू आम प्रतिनिधि आम सहित जोड़ी होते रंजन जहाँ चित्र देखते से हे तो विलंब से चेकिंग प्रक्रिया आरंभ होता कि पूर्वर आसी थे पारे एभली अनेक प्रश्न सामना को आसूला आ बर्तमान किभली रही चेकिंग केते बड़ चेकिंग आरंभ करागला एवं जो कथा कहा जा सठिक भाव में पूरा जांच हो ना नहीं
ଦେଖନ୍ତୁ ଯୋଉଭଳି ଏବେ କୁହାଯିବ ଅନ୍ତଃରାଜ୍ୟ ବସ୍ ଯୋଉ ସେବା ରହିଥିଲା ତାହା ସମ୍ପୂର୍ଣ୍ଣ ଠପ୍ ହୋଇଛି। ଆଜି ପରଠୁ ଯଦି କଡ଼ାକଡ଼ି ଚେକିଂ ହୋଇଛି, ପୂର୍ବରୁ ଯଦି ସମସ୍ତ ଯେତେବେଳେ ରାଜ୍ୟ ସରକାର ଘୋଷଣା କଲେ ସମସ୍ତ ରାଜ୍ୟର ସମସ୍ତ ସୀମାକୁ କଡ଼ାକଡ଼ି ଚେକିଂ କରିବା ପାଇଁ ମଧ୍ୟ ଯେତେବେଳେ ଘୋଷଣା କଲେ, ସେତେବେଳେ ଯେଉଁମାନେ ପଶ୍ଚିମବଙ୍ଗରୁ ଓଡ଼ିଶାକୁ ପ୍ରବେଶ କରୁଥିଲେ ସେମାନଙ୍କର ଗନ୍ତବ୍ୟ ସ୍ଥଳୀ କେଉଁଠି, ସେମାନେ କେଉଁ ଓଡ଼ିଶାରେ କେଉଁ ଜାଗାକୁ ଯିବେ, ସମ୍ପୂର୍ଣ୍ଣ ତଥ୍ୟ ଏବଂ ବିବରଣୀ ଦିଆଯାଉଥିଲା ଏବଂ ତାଙ୍କର ମୋବାଇଲ ନମ୍ବର ମଧ୍ୟ ରଖାଯାଉଥିଲା ଯାହାକୁ ନେଇ ଟ୍ରାକ୍ କରାଯାଉଥିଲା, ପୂର୍ବରୁ ମଧ୍ୟ ଆମ ପାଖରେ ସୂଚନା ରହିଛି। ଏବଂ ଯେଉଁ ଯେତେବେଳେ ଟ୍ରିପଲ୍ ମ୍ୟୁଟେନ୍ କଥା ଆସୁଛି, ତା ଭିତରେ ମଧ୍ୟ ପଶ୍ଚିମବଙ୍ଗ ରହିଛି, ଯାହା ଓଡ଼ିଶା ପାଇଁ ବିପଦ ରହିଛି ବୋଲି କୁହାଯାଉଛି। ତାକୁ ନେଇକିନା ଯେଉଁ ଜଳେଶ୍ୱର ରହିଛି ଲକ୍ଷ୍ମଣନା ତନକି ଫାଟକ ଏବଂ ଭୁଗରାଇର ତାଳସେରି ଯେଉଁ ରହିଛି ଚେକ୍ପୋଷ୍ଟ, ଏଇ ଦୁଇଟି ଜାଗାରେ କଡ଼ାକଡ଼ି ଚେକିଂ କରାଯାଉଛି ଏବଂ ଯେଉଁମାନେ ଓଡ଼ିଶା ମଧ୍ୟରେ ରହିବେ ସେମାନଙ୍କର ତାଙ୍କୁ ଡକ୍ୟୁମେଣ୍ଟ ରଖାଯାଉଛି ଏବଂ ସେମାନଙ୍କୁ 14 ଦିନ ହୋମ୍ କ୍ୱାରେଣ୍ଟାଇନ୍, କ୍ଷମା କରିବେ, 14 ଦିନ କ୍ୱାରେଣ୍ଟାଇନ୍ କଥା ମଧ୍ୟ କରାଯାଉଛି, କ୍ୱାରେଣ୍ଟାଇନ୍ରେ ରହିପାରିବେ। ଏବଂ ଅନ୍ୟ ପ୍ରକାର ଯଦି ଆମେ କହିବା, ଯେଉଁଭଳି ଆମେ ଓଡ଼ିଶାରୁ ଯେଉଁମାନେ ଓଡ଼ିଶା ଭିତରେ ରହୁନାହାନ୍ତି, ଇଣ୍ଟର ଷ୍ଟେଟ୍ ଯେଉଁ ଯାଉଛନ୍ତି, ଅଦର ଷ୍ଟେଟ୍କୁ ଯାଉଛନ୍ତି, ଓଡ଼ିଶା ମଧ୍ୟ ଦେଇ ଏନ୍ଏଚ୍ରେ ଯାଉଛନ୍ତି, ଅଦର ଷ୍ଟେଟ୍କୁ ଯାଉଛନ୍ତି, ସେମାନେ ସେମାନଙ୍କର ତାଙ୍କୁ ଛଡ଼ାଯାଉଛି ଏବଂ କେବଳ ସେମାନଙ୍କର ଡକ୍ୟୁମେଣ୍ଟ ଯାଞ୍ଚ କରାଯାଉଛି, ସେମାନେ କେଉଁଠିକାର ଏବଂ କେଉଁ ଜାଗାକୁ ଯିବେ ସେସବୁ ଚେକ୍ କରାଗଲା ପରେ ସେମାନଙ୍କୁ ଛଡ଼ାଯାଉଛି। ଗୋପବନ୍ଧୁ, କିଛି ଯାତ୍ରୀ ଅଛନ୍ତି ଯେଉଁମାନେ ଆସୁଛନ୍ତି, ସେମାନଙ୍କର କିଛି ପ୍ରତିକ୍ରିୟା ନେବା କି ବାସ୍ତବିକ ସେମାନେ କ'ଣ ଫିଲ୍ କରୁଛନ୍ତି? ଦେଖନ୍ତୁ, ଯେଉଁମାନେ ଯାତ୍ରୀ କିଛି ଅଛନ୍ତି ସେମାନଙ୍କର ପ୍ରତିକ୍ରିୟା ଆମେ ନେବା ପାଇଁ ଚାହିଁବା। ଦେଖିପାରୁଥିବେ ଗୋଟେ ଗାଡ଼ି ରହିଛି, ସେ ଗାଡ଼ି ଯେତେବେଳେ ଓଡ଼ିଶା ମଧ୍ୟକୁ ପ୍ରବେଶ କରୁଛି ସେ ସମ୍ପୂର୍ଣ୍ଣ ଡକ୍ୟୁମେଣ୍ଟ ଦେଖିପାରୁନଥିଲେ, ଆର୍ଟିଫିସିଆଲ ଟେଷ୍ଟ ଯେଉଁଟା ରହିଛି, ଆର୍ଟିଫିସିଆଲ ଟେଷ୍ଟ ତାର ରିପୋର୍ଟ ଦେଖିପାରୁନଥିଲେ, କିମ୍ବା ଡବଲ ଡୋଜ୍ର ରିପୋର୍ଟ ଯେଉଁଟା ଦେଖାଯାଉଥିଲା, ଡବଲ ଡୋଜ୍ର ରିପୋର୍ଟ ଦେଖାଗଲା ପରେ ସେମାନେ ଓଡ଼ିଶା ମଧ୍ୟକୁ ପ୍ରବେଶ କରାଉଥିଲେ। ଜଣେ ଯାତ୍ରୀ ଅଛନ୍ତି, ସେ ଆସୁଛନ୍ତି, କ'ଣ ହେଇଛି ଆଜ୍ଞା, ଏଠି କାହିଁକି ଅଟକାଇଛନ୍ତି ଆପଣଙ୍କୁ? ଏ ତ ଆମର ଘରଟା ଓଡ଼ିଶାରେ ଅଛି, ଆମେ ଏପଟେ ଧାନ କାଟିବାକୁ ଯାଇଥିଲେ, ବର୍ଷା ହେବା ଯେ ଆମର ପାଖରେ ପଇସା ପତ୍ର ନାହିଁ ଖାଇବାକୁ, ଆଉ ପଳେଇ ଯାଉଛୁ ଘରକୁ। ଓଡ଼ିଶାକୁ ଆସିଥିଲେ, ଏଠି କ'ଣ କହୁଛନ୍ତି ଆପଣଙ୍କୁ? ଏ ତ ଗେଟ୍ରେ ବନ୍ଦ କରୁଛନ୍ତି, ଲକଡାଉନ୍ ଅଛି ଆଉ ଛଡ଼ା ନାହିଁ। ଆପଣ ଆର୍ଟିଫିସିଆଲ ଟେଷ୍ଟ କରିଛନ୍ତି ଆପଣ? ଆଜ୍ଞା, ଆର୍ଟିଫିସିଆଲ ଟେଷ୍ଟ କରିଛନ୍ତି, କୋଭିଡ୍ ଟେଷ୍ଟ କରିଛନ୍ତି? ନାହିଁ ନାହିଁ ନାହିଁ। ଆପଣ ଡୋଜ୍ ନେଇଛନ୍ତି, ଆମର ଯେଉଁ ଭ୍ୟାକ୍ସିନ୍ ନେଇଛନ୍ତି, କେତୋଟି ଭ୍ୟାକ୍ସିନ୍ ନେଇଛନ୍ତି? ଏକ ନେଇଛି, ଆଉ ଏକ 28 ତାରିଖକୁ ଡେଟ୍ ଅଛି। ଚିନ୍ମୟ, ଯେଉଁଭଳି ଆମେ ପ୍ରତିକ୍ରିୟା ଶୁଣୁଥିଲେ, ଯାହା ସରକାର ଗାଇଡ଼ଲାଇନ୍ କରିଛନ୍ତି ଯେ 2ଟି ଡୋଜ୍ର ଯେଉଁ ରହିଥିଲେ, 2ଟି ଡୋଜ୍ ନେଲା ପରେ ହିଁ ଓଡ଼ିଶା ମଧ୍ୟକୁ ସେମାନଙ୍କୁ ପ୍ରବେଶ କରାଇବେ। ଆଉ ଜଣେ ମଧ୍ୟ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବେ ଆଜ୍ଞା, କେଉଁଠୁ ଆସୁଥିଲେ, କେଉଁଠିକି ଯିବେ ଆପଣ? ଓଡ଼ିଶା ଯାଇ ଡାକ୍ତର ଦେଖିବେ, ଯେତେ ଯିବେ ନା ଓଡ଼ିଶା ବେଙ୍ଗଲ ଓଗୁଡ଼ାରେ ଯେତେ ଯିବେ ନା। ଶୁଣୁଥିଲେ ସେ ଯେଉଁ ପଶ୍ଚିମବଙ୍ଗର ଲୋକ ଓଡ଼ିଶାକୁ ଚିକିତ୍ସା ପାଇଁ ଯାଉଛନ୍ତି, ମାତ୍ର ସେ ଆବଶ୍ୟକୀୟ ଡକ୍ୟୁମେଣ୍ଟ ଦେଖାଇ ପାରୁନଥିବାରୁ ତାଙ୍କୁ ଓଡ଼ିଶା ମଧ୍ୟକୁ ଛଡ଼ାଯାଇ ନାହିଁ। ଚିନ୍ମୟ, ନିଶ୍ଚିନ୍ତ ଭାବରେ ଗୋପବନ୍ଧୁ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ଏବଂ ଚିତ୍ର ପାଇଁ। ଆପଣ ଦେଖୁଥିଲେ ପୁରା ତାଜା ଚିତ୍ର ଯେ ଜଳେଶ୍ୱର ଅଞ୍ଚଳରୁ ଆମ ପ୍ରତିନିଧି ଗୋପବନ୍ଧୁ ମଧ୍ୟ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ପଶ୍ଚିମ ଓଡ଼ିଶା, ଓଡ଼ିଶାର ବର୍ଡ଼ରରେ କିଭଳି ଚାଲିଛି ଯାଞ୍ଚ ପ୍ରକ୍ରିୟା, ସେ ସମ୍ପର୍କରେ ପୁରା ତାଜା ଚିତ୍ର ଦେଖାଉଥିଲେ। ପୁଣି ଥରେ ଫେରିଲା ବାଉଁଶ ବ୍ୟାରିକେଡ୍। ବ୍ରହ୍ମପୁର ମହାନଗର ନିଗମରେ ପ୍ରତ୍ୟେକ ପରିବା ବଜାର ଏବଂ ଉଠା ଦୋକାନୀ ବସୁଥିବା ରାସ୍ତାରେ କରାଯିବ ବ୍ୟାରିକେଡ୍। ଲୋକଙ୍କ ଭିଡ଼କୁ ଦେଖି ମହାନଗର ନିଗମ ଏଭଳି ନିଷ୍ପତ୍ତି ନେଇଛି। ସହରର ବିଭିନ୍ନ ଭେଣ୍ଡିଂ ଜୋନ୍ରେ ନିର୍ମାଣ କରାଯାଉଛି ବାଉଁଶ ବ୍ୟାରିକେଡ୍। ଗତବର୍ଷ ଭଳି ବାଉଁଶ ବ୍ୟାରିକେଡ୍ ବାହାରେ ରହି ଗ୍ରାହକ ଜିନିଷ କିଣିପାରିବେ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀରେ ମାସ୍କ ଚେକିଂ ବେଳେ ଚୋରା ବାଇକ୍ ଜବତ। କରୋନା ମୁକାବିଲା ପାଇଁ ସରକାର କଡ଼ାକଡ଼ି ନିୟମ କରିଛନ୍ତି। ଜିଲ୍ଲା ପୋଲିସ ବିଭିନ୍ନ ସ୍ଥାନରେ ଲୋକଙ୍କ ମାସ୍କ ଚେକିଂ କରିବା ସହ ଗାଡ଼ି ମୋଟର କାଗଜପତ୍ର ମଧ୍ୟ ଚେକିଂ କରୁଛି। ଚେକିଂ ସମୟରେ ଟାଙ୍ଗୀ ଥାନା ପୋଲିସ 5ଟି ଚୋରା ବାଇକ୍ ଜବତ କରି ତଦନ୍ତ ଆରମ୍ଭ କରିଛି। ବଦଳିଲା ପୁରୀ ସ୍ୱର୍ଗଦ୍ୱାରର ଚିତ୍ର। ସୁବ୍ୟବସ୍ଥିତ ଢଙ୍ଗରେ ପୁରୁଣା ସ୍ୱର୍ଗଦ୍ୱାର ପାଇବ ନୂଆ ରୂପ। ଜିଲ୍ଲାପାଳ ସମର୍ଥ ବର୍ମା ଓ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ ପୁରୀ ସ୍ୱର୍ଗଦ୍ୱାରରେ ଶବଦାହର ଡ୍ରାଏ ରନ୍ ଆରମ୍ଭ ହୋଇଛି। ଶବଦାହ ସ୍ଥାନରେ କିଭଳି ସହଜରେ ଶବ ସଂସ୍କାର ହୋଇପାରିବ ଓ ଏକକାଳୀନ ଏକାଧିକ ଶବଦାହ କିଭଳି ସମ୍ଭବ ହୋଇପାରିବ ସେ ନେଇ ଡ୍ରାଏ ରନ୍ କରାଯାଇଛି। ସ୍ୱର୍ଗଦ୍ୱାର ଉନ୍ନତିମୂଳକ କାର୍ଯ୍ୟ ଏବଂ ପୁନରୁଦ୍ଧାର ପାଇଁ ରାଜ୍ୟ ସରକାର ମଞ୍ଜୁର କରିଛନ୍ତି 5 କୋଟି ଟଙ୍କା। ଶବଦାହ ପିଣ୍ଡି ଅସ୍ଥି ରଖିବା ପାଇଁ ଲକର, ପାନୀୟ ଜଳ ବ୍ୟବସ୍ଥା, ସିସିଟିଭି ବ୍ୟବସ୍ଥା, ଅପେକ୍ଷା ଗୃହ, ଟଏଲେଟ୍, ପୂଜା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ସହ ଅନେକ କିଛି ଉନ୍ନୟନମୂଳକ କାର୍ଯ୍ୟ କରାଯାଉଛି।
ବ୍ରହ୍ମପୁର ଗୋଷାଣୀ ନୂଆଗାଁ ଓଭରବ୍ରିଜ୍ ଉପରେ ଅଘଟଣ। ଓଭରବ୍ରିଜ୍ ଉପରୁ ରେଳ ଧାରଣାକୁ ଡେଇଁ ଯୁବକଙ୍କ ଆତ୍ମହତ୍ୟା ଉଦ୍ୟମ। ଗୁରୁତର ଅବସ୍ଥାରେ ଯୁବକ ଜଣକ ବ୍ରହ୍ମପୁର ଏମ୍କେସିଜି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଯୁବକଙ୍କ ପରିଚୟ ମିଳିପାରି ନଥିବା ବେଳେ ପୁଲିସ୍ ଅଧିକ ତଦନ୍ତ ଜାରି ରଖିଛି। ଭଦ୍ରକ ବାସୁଦେବପୁର ବ୍ଲକ ମିଲିଘିରି ଗାଁରେ ବେଆଇନ ଭାବେ ଆଧାର କାର୍ଡ ପ୍ରସ୍ତୁତ ବେଳେ ପୁଲିସର ଚଢ଼ାଉ। ଚଢ଼ାଉରେ ଜଣଙ୍କୁ ଗିରଫ କରିବା ସହ ବ୍ୟବହୃତ ମେସିନାରୀ ସରଞ୍ଜାମକୁ ଜବତ କରିଛି ପୁଲିସ। କୌଣସି ସୂତ୍ରରୁ ଖବର ପାଇ ପୁଲିସ ସମ୍ପୃକ୍ତ ଅଞ୍ଚଳର ଏକ ଘର ଭିତରେ ଆଧାର କାର୍ଡ ପ୍ରସ୍ତୁତ ହେଉଥିବା ଜାଣି ଚଢ଼ାଉ କରିଥିଲା। ଘର ଭିତରୁ ଆଧାର କାର୍ଡ ଉଠାଉଥିବା ବ୍ୟକ୍ତିଙ୍କୁ ଧରିବା ସହ ବ୍ୟବହୃତ ପ୍ରିଣ୍ଟର ଓ ଅନ୍ୟାନ୍ୟ ମେସିନାରୀ ଜବତ ହୋଇଛି। ଆଜି ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ସୀତା ବିବାହ ନୀତି। ଶ୍ରୀରାମ ନବମୀଠାରୁ ପୁରୀରେ ପାଳନ ହେଉଛି ସାହି ଜାତ ନୀତି। ସେଥିପାଇଁ ଗତକାଲି ଶ୍ରୀମନ୍ଦିରରେ ଯଜ୍ଞରକ୍ଷା ପ୍ରସ୍ତାବ ଓ ନାକ କାନ ନୀତି ଅନୁଷ୍ଠିତ ହୋଇଥିଲା। ଶ୍ରୀଜଗନ୍ନାଥ ବଲ୍ଲଭ ମଠରେ ଯଜ୍ଞରକ୍ଷା ଓ ନାକ କାନ ନୀତି ହେବା ପରେ ଠାକୁର ଶ୍ରୀମନ୍ଦିରକୁ ବାହୁଡ଼ା ବିଜେ କରିଥିଲେ। ସମସ୍ତ ବୁଲେଟିନ୍ କୁ ଏଠି ରଖୁଛୁ। ନମସ୍କାର।